ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ବହୁତ କର୍ଜରେ ବୁଡ଼ିକି ରହିଛ, ଯେଉଁଥିପାଇଁ କି ତୁମକୁ କିଛି ବି ରାସ୍ତା ଦେଖାଯାଉନି। ଏମିତିକି ତୁମର ଘର ମଧ୍ୟ ନିଲାମ ହେବାକୁ ବସିଲାଣି। ତୁମେ ପୁରା ଅସହାୟ ହେଇଯାଇଛ, କିନ୍ତୁ ମୋ ଶରଣରେ ଆଶ୍ରୟ ନେଇଛ। ସନ୍ତାନ, ଚିନ୍ତା କରନି, ତୁମକୁ ନିଶ୍ଚୟ ମୁଁ ରାସ୍ତା ଦେଖେଇବି। କିନ୍ତୁ ହଁ, ତୁମେ ଯେଉଁ ମନ ଭିତରେ ଭାବିଛ ନିଜ ଜୀବନକୁ ଶେଷ କରିଦେବ ବୋଲିକି, ସେମିତି ନିଷ୍ପତ୍ତି କେବେ ବି ନିଅନି। ମୋ ଉପରେ ଭରସା ରଖ। ଯଦି ମୋର ସନ୍ତାନ ମାନେ କିଛି ଭୁଲ କରିଛନ୍ତି, ମୁଁ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବି, କାହିଁକି ନା ସେ ମୋ ଶରଣକୁ ଆସିଛନ୍ତି। ମୁଁ ତ ତୁମକୁ କଥା ଦେଇଛି, ଯିଏ ମୋ ଉପରେ ତା'ର ସମସ୍ତ ଭାର ଅର୍ପଣ କରିବ, ମୁଁ ତାକୁ ନିଶ୍ଚୟ ସାହାଯ୍ୟ କରିବି। ସେଥିଲାଗି ମୋ ଉପରେ ଭରସା ରଖ ଆଉ ନିଶ୍ଚିନ୍ତ ହେଇକି ରୁହ। ମୁଁ ତୁମର ସମସ୍ତ କର୍ଜ ଶୁଝିବାରେ ସାହାଯ୍ୟ କରିବି। କେମିତି, କେତେବେଳେ, କାହିଁକି ହେଲା, ଏବେ ମୋତେ ପ୍ରଶ୍ନ କରିବନି। ତୁମର ଯେତେବେଳେ ସବୁ କାର୍ଯ୍ୟ ଶେଷ ହେଇଯିବ, ତାପରେ ତୁମେ ନିଜେ ଜାଣିପାରିବ। ସେଥିଲାଗି ଆଜିଠାରୁ ସାଇ ସଚରିତ୍ର ସବୁଦିନ ପାଠ କର, ହନୁମାନ ଚାଳିଶା ସବୁବେଳେ ପାଠ କର। ଦେଖିବ କୌଣସି ନା କୌଣସି ରାସ୍ତା ନିଶ୍ଚୟ ବାହାରିଯିବ। ଚିନ୍ତା କରନି ମୋର ସନ୍ତାନ, ମୁଁ ସବୁବେଳେ ତୁମ ସହିତ ଅଛି। କିଛି ଅସୁବିଧା ହେବନି। ତୁମ ବାବା ଥାଉ ଥାଉ ତୁମେ କ'ଣ ନିଜ ଜୀବନକୁ ଶେଷ କରିଦେବ? ଆଉ ତୁମ ବାବା ଏଇଟା କେବେ ହେବାକୁ ଦେବେ? ସଂସାର ଭିତରେ ଘର କରିଥିଲେ ବହୁତ ପ୍ରକାରର ସମସ୍ୟା ଆସିବ, ଆଉ ସମସ୍ୟା ଥିଲେ ସମାଧାନର ବାଟ ବି ଅଛି। ଖାଲି ନିଜ ଜୀବନକୁ ଶେଷ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ତୁମ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି, ତାଙ୍କର ପୁଣି କ'ଣ ହେବ? ଏତେ ଏତେଟା ଆତ୍ମାକୁ କଷ୍ଟ ଦେଇକି, ଏତେ ଜଣଙ୍କ ଆତ୍ମାକୁ କନ୍ଦେଇକି ତୁମେ କ'ଣ ଖୁସିରେ ରହିପାରିବ? ଆଉ ତୁମେ ଯଦି ନିଜ ଜୀବନକୁ ଶେଷ କରିଦେଇବ, ଏ ଜୀବନ ତୁମକୁ ଭଗବାନ ଦେଇଛନ୍ତି, ଆଉ ମଣିଷ ଜୀବନ ହେଉଛି ଦୁର୍ଲଭ ଜୀବନ, ଯେଉଁଥିପାଇଁ କି ଦେବତାମାନେ ବି ଇଚ୍ଛା କରନ୍ତି ମର୍ତ୍ତ୍ୟପୁରେ ମାନବ ଜନ୍ମ ପାଇବା ପାଇଁ। ସେଥିଲାଗି ତୁମକୁ ବହୁତ ପୁଣ୍ୟ ବଳରେ ମଣିଷ ଜନ୍ମ ମିଳିଛି କିଛି ଭଲ କର୍ମ କରିବା ପାଇଁ, ଆଉ ନା ତୁମେ ନିଜକୁ ନିଜ ଜୀବନକୁ ନଷ୍ଟ କରିବାକୁ ବସିଛ। ସନ୍ତାନ, ମୁଁ ନିଶ୍ଚୟ ତୁମକୁ ସାହାଯ୍ୟ କରିବି, କିଛି ଚିନ୍ତା କରନି। ତୁମ ଭବିଷ୍ୟତ ଉଜ୍ଜଳମୟ ହେବ। ଆଜିଠୁ ତୁମେ ଗୋଟେ ଖାତାରେ ଲେଖିକି ରଖ, ତୁମ ବାବା କେବେ ବି ମିଛ କୁହନ୍ତିନି। ସବୁ ସମସ୍ୟାର ସମାଧାନ ଆପେ ହେଇଯିବ। ତୁମେ ଖାଲି ମୋ ଉପରେ ଭରସା ରଖ ଆଉ କର୍ମ କର। ହଁ, ଯେଉଁଠୁ ବି କର୍ଜ ଆଣିଛ, ସେ ତୁମକୁ ବହୁତ ବାଧିଲା ପରି କଥା କହୁଛି, ଯେଉଁଥିପାଇଁ କି ତୁମକୁ ବହୁତ କଷ୍ଟ ହେଉଛି। ସନ୍ତାନ, ଯେତେବେଳେ ଭୁଲ କରିଛ, ସେତେବେଳେ ତ କଥା ତ ସହିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ। ହେଲେ ଚୁପ୍ ହେଇକି ରୁହ, କିଛି ବି କୁହନି। କି ଯେଉଁ ଭାବିଛ ମାରପିଟ କରିବ ବୋଲିକି, ଏ ମାରପିଟର ସୁଯୋଗ ଏଡ଼େଇ ଦିଅ। ଏଥିରେ ଜୀବନ ଚାଲିଯିବ, ହେଲେ ଆଉ ଗୋଟେ ଜୀବନ ଫେରିକି ଆସିବନି। ସନ୍ତାନ, ସେଥିଲାଗି ନିଶ୍ଚିନ୍ତ ହେଇକି ରୁହ, କିଛି ଅସୁବିଧା ହେବନି। ଯେଉଁ ବି କାମ କରୁଛ, ସେ କାମ ଛାଡ଼ିକି ଘରେ ବସିଛ ସନ୍ତାନ, ସେ କାମ ବି ତୁମେ ଛାଡ଼ନି। ପଇସାର ବ୍ୟବସ୍ଥା ତୁମ ବାବା କରୁଛି। କାଲି ସକାଳକୁ ଗୋଟେ ଖୁସି ଖବର ପାଇବ, ଅପେକ୍ଷା କର। ମୁଁ ତୁମ ସାଥିରେ ଅଛି। ଓମ୍ ସାଇ।